ସହରର ଗୋପାଳଗାଁ ତଳସାହି ସ୍ଥିତ ବର୍ଜ୍ୟବସ୍ତୁ ଡମ୍ପିଂୟାର୍ଡକୁ ସଂଯୋଗ କରୁଥିବା ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦୀର୍ଘ ଦିନରୁ ଦାନା ବାନ୍ଧିଥିବା ଅସନ୍ତୋଷ ବିସ୍ଫୋରକ ରୂପ ନେଇଥିଲା। ଲୋକମାନେ ଏହି ରାସ୍ତା ଦେଇ ବର୍ଜ୍ୟବସ୍ତୁ ନେଇ ଯାଉଥିବା ଏକାଧିକ ଟ୍ରାକ୍ଟରକୁ ଦୀର୍ଘ ସମୟ ଧରି ଅଟକ ରଖିଥିବା ଦେଖିବାକୁ ମିଳିଥିଲା। ଗୋପାଳଗାଁ ଚୁନଭାଟି ମୁଖ୍ୟ ରାସ୍ତାରୁ ମାତ୍ର 100 ମିଟର ଦୂରରେ ପର୍ବତ ଉଚ୍ଚର ଏହି ଡମ୍ପିଂ ୱାର୍ଡ଼ ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ 30ରୁ ଅଧିକ ଟ୍ରାକ୍ଟରରେ ବର୍ଜ୍ୟବସ୍ତୁ ଏହି ୟାର୍ଡ଼ରେ ଜମା ହୋଇଥାଏ। ବର୍ଷା ଦିନରେ ଡମ୍ପିଂ ୟାର୍ଡ଼ରୁ ମଇଳା ପାଣି ତଳକୁ ବୋହି ଆସୁଥିବା ବେଳେ ବାରମ୍ବାର ଟ୍ରାକ୍ଟର ଯିବା ଆସିବା ଫଳରେ ରାସ୍ତାରେ ଆଣ୍ଠୁଏ ବହଳର କାଦୁଅ ଜମା ହୋଇଯାଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏହି ରାସ୍ତାର ଦୁଇ ପାର୍ଶ୍ୱରେ 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। କାଦୁଅପୂର୍ଣ୍ଣ ରାସ୍ତା ଯୋଗୁଁ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ସେମାନେ ଆରୋପ କରିଛନ୍ତି। ହେଲାଣି 45 ବର୍ଷ ହେଲାଣି, ଏଇରକମ ଅସୁବିଧା। ମ୍ୟୁନିସିପାଲିଟି ଗାଡ଼ି ଚଳେଇ ଚଳେଇ ପୁରା କାଦ କରିକି ଏଇରକମ କରୁଛି। ଏଇ ଅବସ୍ଥା, କିନ୍ତୁ ବର୍ଷା ଦିନ ହେଲାରୁ ତ ଚାଲିପାରୁନି, କି କିଛି ରୋଗୀ ଗୋଟେ ବି ନେଇପାରୁନି, କି ଗୋଟେ ଗାଡ଼ି ବାସି ପଶିକି ଗୋଟେ ବି ରୋଗୀକୁ ବି ନେଇପାରୁନି, କି ଗୋଟେ ଟେମ୍ପୁ ବି ଗୋଟେ ସିରିୟସ୍ ଯଦି ନେବା ସେ ବି ଟେମ୍ପୁ ପଶୁନି, କି ସାଇକେଲ ଗାଡ଼ିଠାରୁ ବି ଆସିପାରୁନି। ଆମର ଏଇ ଅବସ୍ଥା ଆଜିକୁ ଏତେ ବର୍ଷ ହେଲା। ମ୍ୟୁନିସିପାଲିଟି ଗାଡ଼ିଟା କିନ୍ତୁ ଯୁବ ଆସୁଛି ପକାଉଛନ୍ତି, ଚାପି ଚାପି ସବୁ ଚାଲି ଆସିଲାଣି ରାସ୍ତା, କେରକମ କାଦ ନିହାତି। ତ ଟିକେ ଗୋଟେ ରାସ୍ତାକୁ ବି ଆମକୁ ଦେଲେ ସାର୍, ଆମେ ତ ଯାହାତି ରାସ୍ତାରେ ଟିକେ ଚାଲିବା, ରାସ୍ତା ଟିକେ ବି ଦେଉନାହାନ୍ତି, ତାହା ମାଡ଼ି ମାଡ଼ି ସବୁ କାଦ କରିକି ଏରକମ କରିବୁ ଅବସ୍ଥା। ଆଉ କିଛି କରେ ଆଣ୍ଠେନି କାହିଁ ଏରକମ କାଦରେ ଯାଉଛେ। ରାସ୍ତାର ଏହି ଅବସ୍ଥା ଯୋଗୁଁ ଏଠାକୁ ଦମକଳ ଗାଡ଼ି କିମ୍ବା ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରେ ନାହିଁ। ଏମିତିକି କାଦୁଅରେ ପଶି ପିଲାମାନେ ସ୍କୁଲକୁ ଯାଇଥାନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି। ସହରର ବିଭିନ୍ନ ଅଞ୍ଚଳରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ରାସ୍ତା ନିର୍ମାଣ କରାଯାଉଥିବା ବେଳେ ଏହି ରାସ୍ତା ପ୍ରତି କେହି ଦୃଷ୍ଟିପାତ କରୁନଥିବା ସେମାନେ କ୍ଷୋଭର ସହ କହିଛନ୍ତି। ଏଟା ହେଉଛି ଚୁନଭାଟି ତଳସାହି ଶ୍ରୀଲଙ୍କାର ହେଉଛି ଏରିଆଟା ଥିଲା। ବର୍ତ୍ତମାନ ଆମେ କିନ୍ତୁ ଏକ୍ଚୁଆଲି ଏଇଟା ରାସ୍ତା କରିଛୁ ଆମେ ନିଜେ। ଆମେ ନିଜେ କରିସାରିଲା ପରେ ଫେର୍ ମ୍ୟୁନିସିପାଲିଟି ବାଲା ତାଙ୍କର ଗାଡ଼ି ସବୁ ଯିବା, ଆମେ ବି ମ୍ୟୁନିସିପାଲିଟିରେ କାମ କରୁଛୁ, କିନ୍ତୁ କାମ କରିସାରିଲା ପରେ ବି ଏ ରାସ୍ତାଟାକୁ ଆମେ ବହୁତ ଥର କମ୍ପ୍ଲେନ୍ କରିସାରିଛୁ, ଏକ୍ସ ୱାଇ ଜେଡ଼୍ ସବୁ କିଛି କରିସାରିଲେନି, କିନ୍ତୁ ଆମେ କାଉନସିଲର୍କୁ ବି କହିଛୁ କି MLAକୁ ବି କହିଛୁ କି ଆମ ରାସ୍ତାଟାକୁ ଆଜି ପର୍ଯ୍ୟନ୍ତ କୌଣସି କିଛି ଆମର ସଂଶୋଧନ ହୋଇପାରିଲା ନାହିଁ। ଉଦ୍ଦେଶ୍ୟଟା ହେଉଛି ଏଇ ମ୍ୟୁନିସିପାଲିଟି ଗାଡ଼ି ଯିବା ପାଇଁ ଆମର ଏହି ପ୍ରୋବ୍ଲେମ୍ଟା ହେଉଛି, କାଦ ଗୁଡ଼ାକ ସବୁ ପଳେଇ ଆସୁଛି ଉପରୁ, ଗାଡ଼ି ଆସିଲା ପରେ ସବୁ କାଦ ଗୁଡ଼ା ରାସ୍ତାରେ ପୁରା ପଳେଇ ଆସୁଛି ନା, ସେପଟେ ଗାଡ଼ି ଯାଇପାରିବ ନାହିଁ କାହିଁକିନା ସେପଟେ କୌଣସି କିଛି ହୋଇନାହିଁ ସଂଶୋଧନ, ଏଇପଟେ ରାସ୍ତାଟା ହେଇଛି, ଆର ପଟେ ଟୋଟାଲି କିଛି ହେଇପାରୁନାହିଁ। ଆମେ ବି କହିଥିଲୁ ତାଙ୍କୁ, ସେ ବି କହିଥିଲେ ଏଠି ବର୍ତ୍ତମାନ ରାସ୍ତା ବନ୍ଦ ହେଇଯିବ, କିନ୍ତୁ ସେ କହିଥିଲେ କି ସେପଟେ ଖୋଲିଯିବ, କିନ୍ତୁ ସେପଟେ ଖୋଲା ବି ନାହିଁ ଏତେ ପର୍ଯ୍ୟନ୍ତ। ଏଠି ବର୍ତ୍ତମାନ ଆମର କହିତେ ଗଲେ 200 ପରିବାର ଅଛନ୍ତି, ଏଠି ପାଖାପାଖି ଆମର ପିଲା ଛୁଆ ମିଶିକି ଆମର 1500 ଲୋକ ପାଖାପାଖି ଅଛନ୍ତି ଏଠି, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ କହୁଛି ପରା 40 ବର୍ଷ ଏତେ ଗଲାଣି, ଆଜି ପର୍ଯ୍ୟନ୍ତ କୌଣସି ଆମର କଥା କେହି ଶୁଣୁନାହାନ୍ତି ପ୍ରଶାସନ। ଆମେ ଚାହୁଁଛେ କି ଆମ ରାସ୍ତାଟା ହେଇଯାଉ, ରାସ୍ତାଟା କ୍ଲିନ୍ ଟିକେ ହେଇଯାଉ, ଆପଣ ମ୍ୟୁନିସିପାଲିଟି ଗାଡ଼ି ବି ଯାଇପାରିବ, ସବୁ କିଛି ହେଇଯିବ, ଏରକମ ଗୋଟେ କରନ୍ତୁ ଯେମିତି ସମସ୍ତେ ବି ଯାଇପାରିବେ। କାହିଁକି ଗୋଟେ କୌଣସି ଗୋଟେ ପେସେଣ୍ଟ ଗୋଟେ ଆସିବ, ଆମେ ତାଙ୍କୁ କାନ୍ଧ ଟେକିକି ନେଇକି ଯିବା ଛକ ପର୍ଯ୍ୟନ୍ତ, ବର୍ତ୍ତମାନ ସୁଦ୍ଧା ବି କୌଣସି ଗୋଟେ ଗାଡ଼ି ଏଠିକି ଆସିପାରିବ ନାହିଁ। ଆମେ ବର୍ଷା ଦିନ ହଉ ଖରାଦିନ ହଉ, ବର୍ତ୍ତମାନ ଖରାଦିନ ବି ହେଲେ ବି ଏଟା ଶୁଖିଲା ରହିଲେ ବି ଗୋଟେ ଗାଡ଼ି ଆସିପାରିବ, ଖାଲ ହେଇଯିବ। ପ୍ରତି ନିର୍ବାଚନ ସମୟରେ ନେତାମାନେ ସେଠାକୁ ଆସନ୍ତି, ସଭା କରନ୍ତି, ନୂଆ ରାସ୍ତା ନିର୍ମାଣର ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, ମାତ୍ର ନିର୍ବାଚନ ସରିଗଲେ ଆଉ କାଶିଆ କପିଳାର ଭେଟ ନ ହେବା ଭଳି ନେତା ତ ନେତା ତାଙ୍କ କର୍ମୀମାନଙ୍କ ପାଦଟିଏ ବି ସେଠାରେ ପଡ଼େ ନାହିଁ। ଏହି 100 ମିଟର ରାସ୍ତା ନିର୍ମାଣ ପାଇଁ ସେମାନେ ସ୍ଥାନୀୟ କାଉନସିଲର, ପୌର ପରିଷଦ ଚେୟାରମ୍ୟାନ୍, ଏମିତିକି ବିଧାୟକ ଓ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରେ ବହୁବାର ଗୁହାରି କରିଛନ୍ତି। ଏଇଥର ଆଲଟମେଣ୍ଟ ଆସିବା ମାତ୍ରେ ରାସ୍ତା ନିର୍ମାଣ ହୋଇଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥାନ୍ତି, ମାତ୍ର ପରବର୍ତ୍ତୀ ସମୟରେ ଯଥାପୂର୍ବ ତଥା ପରଂ ଅବସ୍ଥାରେ ଲୋକଙ୍କୁ କଷ୍ଟେ ମଷ୍ଟେ ସେଠାରେ ରହିବାକୁ ପଡ଼ିଥାଏ ବୋଲି ସେମାନେ କହିଛନ୍ତି। ନୁଗା ଟେକି ଟେକିକି ରାସ୍ତାରେ ଚାଲୁଛେ, କାଦ ଅବସ୍ଥା ରହୁନାହିଁ, ନୁଗାପଟା ବି ଅବସ୍ଥା ରହୁନାହିଁ, ଛୁଆମାନେ ସ୍କୁଲ ଟ୍ୟୁସନ୍ ଯାଇପାରୁ ନାହିଁ, ଏବେ ସିନା ସଟ୍ଡାଉନ ଲକ୍ଡାଉନ୍ ପଡ଼ିଗଲା, ଆଉ ଆଗରୁ ଛୁଆମାନେ ସ୍କୁଲ ଟ୍ୟୁସନ୍ ଯାଇପାରୁନାହାନ୍ତି। ଗୋଟେ ରୋଗୀ ପେସେଣ୍ଟ କାଲି ଗୋଟେ ରୋଗୀ ପେସେଣ୍ଟ ଗଲା, ଗୋଟେ ଠେଲାର ନେଇକି ଗଲେ, ତା ଠେଲା ଦବି ଯାଉଛୁ, ପେଲି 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 କା ହାଇ ସେତେ ବାଟକୁ ନେଇକି ଗଲେ, ନେଇକି ଯାଇକି ସେଇ ଠେଲାର ନେଇ ତାକୁ ହସ୍ପିଟାଲ ନେଇକି ଗଲେ, ତାହେଲେ ଆମେ କେମିତି କଲେକ୍ଟର ଦେଖିଲା, ପୋଲିସ ବାଲା ଦେଖିଲା, ସବୁ ତ ଦେଖିଲେ, କେହି କିଛି କଲେନି। ଶଙ୍ଖବାଲା କହିଲେ ଆମକୁ ଭୋଟ ଦିଅ ଆମେ କରିଦେବା, କିନ୍ତୁ ଶଙ୍ଖବାଲା ବି କରିଦେଲେନି, ତାହେଲେ ଆମେ ସାର୍ ଆମେ କେମିତିକା ଚାଲିବା? ହଁ, ଦମକଳ ଆସିପାରିଲାନି, 5-6 ଦିନ ନିଆଁ ଜଳିଲା, ଲୋକ ସବୁ ଲୁଗାପଟା ହେନ୍ ତେନ୍ ନେଇକି ସବୁ ବାହାରି ଆସିଲେ କାଦ ମାଦର, ଆଉ ଦମକଳ ସେପଟେ ଦେଇକି ଗଲା, ତଥାପି ନିଆଁ ନିଭେଇ ପାରିଲାନି, ସେପଟେ ବି କାଦ ଏପଟେ ବି କାଦ, ଏପଟେ ତ ଟୋଟାଲି ଗାଡ଼ି ପଶି ପାରିଲାନି, ଇନଫେକ୍ସନ ଗୁଳିଆ ପାଣି ବାହାରୁଛୁ,
पानी माटी भरुचु बाली आसुचु पानी केते छंकी कि नबा आमे टोटली जिबा आसबे करि बन्नु दि छुआ माने के सब बडन को कि सो नुगा टेके टेके का नुगा आंठी आंठी कर के जाउचे पौरपालिकार 27 नंबर वार्डर अंश विशेष एही तळसाही अंचल रे 1500 रु अधिक लोक दीर्घ 50 वर्ष धरि बसवास करि आसुचंती तुरंत एही रास्ता निर्माण बाबद लिखित प्रतिश्रुति न मिलवा पर्यंत बर्ज्यवस्तु बोझे कौनसी ट्राक्टर को डंपिंग यार्ड को छोड़ा जीवन नहीं बोली सेठाकर उद्योक्त लोके चेतावनी दैछंती भर नहीं ते आम तो दे चलचे से माने तो माने पांच वर्ष थरे कोई चली आमे सड़क बनई कि दबा हेले एते वर्ष हो गला 30-40 वर्ष खंडे हो गला कहीं भोट नौ भल कहीकि आम सड़क करवा आम एटा करवा सेटा करवा हेले नहीं कि जाऊँ आम रास्ता टाइम भाया रखिकी चलीगल सरकार को तो आम डेली ए रकम जिते भोट नहीं आसुँच मीडिया वाला को आणुँच देखिकी नहीं जाऊे आम तुम सड़क बनवा हेले नहीं कि तो जाऊँ कहीं 30-40 वर्ष हो गलानी आम सड़कटा जेकि सही रही जाऊ भोट नवा नवा बेले ठीक नौ गोटे रोगी गोटे सियाड़े पेसेंट गोटे अच्छी आंबुलांस पशि पारुनि आउ सियाड़े मानने स्कूल भी छुआ गुड़ा स्कूल खुला बेले स्कूल जापना काद युवा भी पेचर पेचर हो जाए बेले बेले रूढ़ा माटी का पकईकि आए गोटे सैड को भल कर आउ सबू माने वर्षा होती माने सड़कटा पूरा बेकार होमें जावास बहुत असुविधा हो तेज दीर्घ समय धरी आवर्जना बोझ ट्राक्टर अटकी रही थे भी पौरपालिकार कौन अधिकारी कर्मचारी आसी ना लक्ष्य कर म्यूनिशिपा गाड़ी चलाए यहाँ एरिया छुआ एटिका गाँ छुआ बासीदा छुआ एटिका छुआ है तापर गाँ लोक अटकी दे गाड़ी सब म्यूनिशिपा गाड़ी सब मान घर भितर पशिगला अलिया पा पूरा पशिगला गाड़ी भी भितर जापारे ये मुँह उपरे पकाचे घर भितर पूरा अलिया पा रास्ता किसी कम हो कि जेसपी भी लगुनि अलिया सफा करवाई तौन करें यही आजिका आज पाख बंद कराई डिमाण कौन कर रास्ता ठीक कर दिए तुम गाड़ी नहीं जाओ कि तुम खादान सफा कर दिंतु गाड़ी आसे तथा कोड़े पाखापी गाड़ी आसे है कोड़े खंड पाखापी वर्ष सारा चलचे हाँ आमको भी असुविधा होमें पेटपाई खर्चे बाध्य जाऊे।